ହାଏ ଫ୍ରେଣ୍ଡସ୍, ମୁଁ ଆକାଶ। ଆଜି ନୂଆ ଏକ ଜାଗା ଆପଣମାନଙ୍କୁ ଦେଖାଇବାକୁ ଚାହେଁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବ୍ୟସ୍ତବହୁଳ ଜୀବନରେ ଟିକେ ଶାନ୍ତି ଦରକାର। ହଁ ଆଜ୍ଞା, ଆଜି ମୁଁ ଏମିତି ଏକ ଜାଗା ବିଷୟରେ କହିବି, ଯେଉଁଠିକି ଶାନ୍ତି ହିଁ ଶାନ୍ତି। ସେଠାକୁ ଗଲେ ଭାରି ମନ ପୁରା ହାଲକା ଲାଗିଯାଏ ଆଉ ମନ ଭିତରେ ଖେଳିଯାଏ ନୂଆ ଏକ ଶିହରଣ। ପାହାଡ଼ ପର୍ବତରେ ଘେରା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ବିଷୟରେ ଜାଣିବାକୁ ଆପଣଙ୍କ ମନ ବ୍ୟାକୁଳ ହୋଇ ଉଠିଲାଣି ନା? ଚାଲନ୍ତୁ, ଯାଇ ବୁଲି ଆସିବା ସେହି ପବିତ୍ର ସ୍ଥାନ ଆଡ଼କୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ହେଉଛି ଏମିତି ଏକ ସ୍ଥାନ, ଯେଉଁଠି ଆପଣଙ୍କୁ ମିଳିବ ଶାନ୍ତି। ବ୍ୟସ୍ତ ଜୀବନ ମଧ୍ୟରୁ ଗୋଟିଏ ଦିନ ଏଠି ରହିଲେ ଆପଣଙ୍କର ଭାରି ମନ ଉଷାସ ଲାଗିବ। ଏହି ପବିତ୍ର ସ୍ଥାନର ନାଁ ହେଉଛି ପଦ୍ମସମ୍ଭବ ମହାବୌଦ୍ଧ ବିହାର। ଗଜପତି ଜିଲ୍ଲା ଚନ୍ଦ୍ରଗିରି ନିକଟରେ ରହିଛି ତିବ୍ବତୀୟମାନଙ୍କର ଏହି ପବିତ୍ର ଉପାସନା ସ୍ଥଳୀ। ଓଂ ମା ନି ପଦ୍ମେହୁମ୍ ମନ୍ତ୍ରରେ ଗୁଞ୍ଜରିତ ଏହି ପବିତ୍ର ବୌଦ୍ଧ ଧାର୍ମିକ ସ୍ଥଳୀ ପାଲଟିଛି ହିନ୍ଦୁ, ଖ୍ରୀଷ୍ଟିଆନ ଓ ବୌଦ୍ଧ ଧର୍ମର ମହାମିଳନ ସ୍ଥଳ। ଅତି ସୂକ୍ଷ୍ମ ଓ ନିଖୁଣ କାରିଗରୀରେ ଆଖି ଲାଖିଗଲା ଭଳି ଚିତ୍ରିତ ଏହି ବୌଦ୍ଧ ବିହାରଟି 2010 ମସିହାରେ ଧର୍ମଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ତେବେ ଚନ୍ଦ୍ରଗିରିକୁ ଏକ ଐତିହ୍ୟ ଏବଂ ଧାର୍ମିକ ସ୍ଥଳୀର ମାନ୍ୟତା ଦେଇଛି ଏହି ବୌଦ୍ଧ ବିହାର। ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଭିତରେ ଏହି ଉପାସନା ସ୍ଥଳୀ ରହିଥିବାରୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ବିଭିନ୍ନ ଦେଶର କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀମାନେ ବୌଦ୍ଧ ଧର୍ମରେ ବୈଦିକ ରୀତିନୀତିରେ ଜ୍ଞାନ ଆହରଣ କରୁଛନ୍ତି। ମନ୍ଦିର ମଧ୍ୟରେ ତିନିଟି ଦେବାଦେବୀ ମୁଖ୍ୟତଃ ରହିଥିବା ବେଳେ ବୁଦ୍ଧ ଭଗବାନଙ୍କୁ ପୂଜା କରିବା ସହିତ ପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ମନ୍ଦିରରେ ଗେରୁଆ ବସ୍ତ୍ରଧାରୀ ସନ୍ନ୍ୟାସୀ ଭାବେ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ, ଯାହାକୁ ମନେଷ୍ଟ୍ରି ବା ଲାମା କୁହାଯାଏ। ଏହା ସହ ସମାଜରେ ଶାନ୍ତି ବଜାୟ ରଖିବା ବୌଦ୍ଧ ଧର୍ମର ମୁଖ୍ୟ ବ୍ରତ ଭାବେ ରହିଥିବା ଉପାସକ କହିଛନ୍ତି। ଏହି ମନ୍ଦିରଟି ଚନ୍ଦ୍ରଗିରିଠାରୁ 4 କିଲୋମିଟର ଦୂରରେ ଜିରାଙ୍ଗ ଗାଁରେ ଅବସ୍ଥିତ ଯୋଗୁଁ ଏହାକୁ ଜିରାଙ୍ଗ ବୌଦ୍ଧ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏଭଳି ବୌଦ୍ଧ ମନ୍ଦିର ଚନ୍ଦ୍ରଗିରି, ଲମ୍ବାରଂସି, ମହେନ୍ଦ୍ରଗଡ଼ରେ ମଧ୍ୟ ରହିଛି। ତିବ୍ବତୀୟମାନେ ଏଠାରେ ପାଞ୍ଚଟି ସାହିରେ ରହୁଥିବାରୁ ପାଞ୍ଚଟି ଉପାସନା ପୀଠ ନିର୍ମାଣ କରାଯାଇଛି। ଚୀନ ଅକ୍ତିଆର କରିବା ପରେ ସେମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଥିଲା। ଏହି ଅତ୍ୟାଚାର ସହି ନପାରି 14ତମ ଦଲାଇ ଲାମା ଭାରତରେ ତିବ୍ବତୀୟଙ୍କ ରହିବା ପାଇଁ ସୁବିଧା କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଗୁହାରି କରି ଦେଶର ବିଭିନ୍ନ ସ୍ଥାନରେ ତିବ୍ବତୀୟଙ୍କୁ ଥଇଥାନ କରାଯାଇଥିଲା। ଏହାପରେ ଗଜପତି ଜିଲ୍ଲା ଚନ୍ଦ୍ରଗିରିକୁ ତିବ୍ବତୀୟମାନେ 1963 ମସିହାରେ ଆସିଥିଲେ। ଆସିଲା ବେଳେ ନିଜ ସାଙ୍ଗରେ କୌଣସି ସାମଗ୍ରୀ ବି ଆଣିନଥିଲେ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ତିବ୍ବତୀୟ ଶରଣାର୍ଥୀଙ୍କୁ ବାସଗୃହ ସମେତ ପ୍ରତି ପରିବାରକୁ 5 ଏକର ଜମି ଦିଆଯାଇଥିଲା। ସେତେବେଳେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ସେହିପରି ପ୍ରଥମେ ପ୍ରଥମେ ସ୍ଥାନୀୟ ଅଧିବାସୀଙ୍କ ସହିତ ଖାପ ଖୁଆଇ ଚଳିବା ସେମାନଙ୍କ ପକ୍ଷେ କଷ୍ଟକର ଥିଲା। ହେଲେ ସମୟ ପରିବର୍ତ୍ତନ ସାଙ୍ଗକୁ ସେମାନଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବାରେ ଲାଗିଲା। ବର୍ତ୍ତମାନ ତିବ୍ବତୀୟମାନଙ୍କର ତୃତୀୟ ପିଢ଼ି ଏଠାରେ ରହୁଛନ୍ତି। ସୁନ୍ଦର ଘର ସାଙ୍ଗକୁ ବିଭିନ୍ନ କିସମର ଫୁଲ ଚାଷ ସେମାନେ କରୁଛନ୍ତି। ଏହା ସହିତ ଗୋପାଳନ, ବିଭିନ୍ନ ପ୍ରଜାତିର କୁକୁର ପାଳନ କରିବା ସହିତ ଏମାନେ ବିକ୍ରି ମଧ୍ୟ କରୁଛନ୍ତି। ସେହିପରି ଚାଷ ମଧ୍ୟରେ ମକା ମୁଖ୍ୟ ହୋଇଥିବା ବେଳେ ମାଣ୍ଡିଆ, ବାଜରା ଆଦି ଫସଲ ଉତ୍ପାଦନ କରି ଏହି ତିବ୍ବତୀୟମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଅନ୍ୟପଟେ ଏମାନଙ୍କ ମଧ୍ୟରେ ଏବେ ବି କେତେକ ଲୋକ ଅଛନ୍ତି, ଯେଉଁମାନେ ସୁଯୋଗ ମିଳିଲେ ନିଜ ଦେଶକୁ ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ନିଜ ଭିଟାମାଟି ଛାଡ଼ି ଓଡ଼ିଶାରେ ରହୁଥିବା ଏହି ତିବ୍ବତୀୟମାନେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜର ପ୍ରଚେଷ୍ଟା ବଳରେ କେବଳ ଚନ୍ଦ୍ରଗିରି ନୁହେଁ, ସମଗ୍ର ଗଜପତି ଜିଲ୍ଲାକୁ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ନିଜ ଭିଟାମାଟି ଛାଡ଼ି ଓଡ଼ିଶାରେ ରହୁଥିବା ଏହି ତିବ୍ବତୀୟମାନେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜର ପ୍ରଚେଷ୍ଟା ବଳରେ କେବଳ ଚନ୍ଦ୍ରଗିରି ନୁହେଁ, ସମଗ୍ର ଗଜପତି ଜିଲ୍ଲାକୁ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଜାଣିନି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ଯଦି ବି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ସେୟାର ବି କରନ୍ତୁ। ଆଉ ଯାହା ବି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଆ ପରେ ପରେ ମୁଁ ନୂଆ ନୂଆ ବହୁତ ସାରା ଭଲ ଭଲ ଭିଡ଼ିଓ ବି ନେଇକି ଆସୁଛି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିଥାନ୍ତୁ, ଯାହାକି ମୋ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ।